ମୁଁ ତ ଏଇଟା ଟେଲି ମାନେ ଭେରିଫିକେସନ୍ କଲା ପରେ ଜାଣିପାରିବି କାହିଁକି ମାନେ କିଛି ଭେରିଫାଏ କରିଛି ମାନେ ତାଙ୍କର ଟୋକେନ୍ ଯେତିକି ଆସିବା କଥା ସେତିକି ଅଲରେଡ଼ି ବିକ୍ରି ସରିଛି ମାନେ 200 କ୍ୱିଣ୍ଟାଲ କେତେ ପାଖାପାଖି ଅଛି ତାଙ୍କର ତ 4 ଏକର କେତେ ଥିଲା ତେଣୁକରି ଅଲଗା କିଛି ଯଦି ଇସ୍ୟୁ ଥିବ କାହିଁ ରାତି ହୋଇଗଲାଣି ଆଉ ଥରେ ଡିଟେଲ ଇନକ୍ୱାରୀ ଇନଭେଷ୍ଟିଗେସନ୍ ଚାଲିଛି ସେଇଟା ତ ମାନେ ଇନକ୍ୱାରୀ କଲାପରେ ଆଉ ଟିକେ ଜଣାପଡ଼ିବ ଆମ ପାଖରେ ସେମିତି କିଛି ଡିଟେଲ ମାନେ ତଦନ୍ତ ସରିନାହିଁ ତଦନ୍ତ ଇନକ୍ୱାରୀ ଚାଲିଛି ସବୁ ଡିଟେଲ ଜାଣିଲା ପରେ ଆପଣମାନଙ୍କୁ ଜଣାଇଦେବୁ ଏଇଟା ଆମେ ଡିଟେଲ ରିପୋର୍ଟ ଉପଯୁକ୍ତ ଅଧିକାରୀକୁ ଜଣାଇବୁ ସେମାନେ ଯାହା ମାନେ ଆମର ଯେଉଁ ଦେବେ ସେହି ହିସାବରେ ଆମେ ସିଷ୍ଟମ ତାଙ୍କୁ ମିଳିବ।